ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଏହି କଥା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ମିଳିସାରିଛି। ଏବେ ଆସିବାକୁ ବାକି ରହିଛି ଚତୁର୍ଥ କିସ୍ତି, ଯାହାକି ଆସିବ ମାର୍ଚ୍ଚ 8 ତାରିଖରେ। ହେଲେ ଏଥର ଏହି ହିତାଧିକାରୀଙ୍କୁ ମିଳିବ ନାହିଁ ଟଙ୍କା। କ'ଣ ରହିଛି ଅପଡେଟ୍, ଏ ନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଭିଡ଼ିଓରେ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ମିଳିଥାଏ, ଯାହାକି ସରକାର ଏ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ତୃତୀୟ କିସ୍ତି ପଇଠ କରିସାରିଛନ୍ତି। ଏବେ ଆସିବାକୁ ବାକି ରହିଛି ଚତୁର୍ଥ କିସ୍ତି, ଯାହାକି ମାର୍ଚ୍ଚ 8 ତାରିଖ ବା ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସରକାର ଦେବାକୁ ଯାଉଛନ୍ତି। ହେଲେ ଜାଣି ରଖନ୍ତୁ, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଇ କେୱାଇସି ରହିଛି ବାଧ୍ୟତାମୂଳକ। ଖାଲି ସେତିକି ନୁହେଁ, ସବୁ ହିତାଧିକାରୀଙ୍କର ଡିବିଟି ଏନେବୁଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଜରୁରୀ। ଯେଉଁମାନଙ୍କର ଡିବିଟି ଏନେବୁଲ ବ୍ୟାଙ୍କ ଆକାଉଣ୍ଟ ନାହିଁ, ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ଜମା ହୋଇନଥାଏ, ଯାହାକି ପୂର୍ବରୁ ଅନେକ ହିତାଧିକାରୀଙ୍କୁ ଟଙ୍କା ମିଳୁଥିବା ବେଳେ କିଛି ହିତାଧିକାରୀଙ୍କ ମଧ୍ୟ ଟଙ୍କା ପାଇନାହାନ୍ତି, କାହିଁକି ନା ସେମାନଙ୍କର ଡିବିଟି ଏନେବୁଲ ବ୍ୟାଙ୍କ ଆକାଉଣ୍ଟ ନାହିଁ, କାହାର ଇ କେୱାଇସି ମଧ୍ୟ ହୋଇନାହିଁ। ତେବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ, ଯେଉଁ ହିତାଧିକାରୀଙ୍କୁ ପୂର୍ବରୁ ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି କିସ୍ତି ମିଳିନି ବା ଦୁଇଟି କିସ୍ତି ମିଳିଛି, ଆଉ ଗୋଟିଏ କିସ୍ତି ମିଳିନାହିଁ, ତେବେ ପୂର୍ବରୁ ଅଟକି ରହିଥିବା ସମସ୍ତ ଟଙ୍କା ଏହି ଚତୁର୍ଥ କିସ୍ତିରେ ମଧ୍ୟ ପଠାଯିବ। ଅର୍ଥାତ୍ ସେ ଜଣେ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଇ ଏହି ଚତୁର୍ଥ କିସ୍ତି ବେଳେ ଏକାବେଳେ ସମସ୍ତଙ୍କୁ ମଧ୍ୟ ଟଙ୍କା ପଇଠ କରାଯିବ। ତାହା ଛଡ଼ା ଯଦି ଆପଣ ଭାବୁଥିବେ ଟଙ୍କା ମିଳିବ କାହାକୁ, ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ। ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।